ଭାଇ ସଚିବାଳୟକୁ ଏଇ ରାସ୍ତା ନା ଭାଇ ସଚିବାଳୟକୁ ଏଇ ରାସ୍ତା ନା ଏଡ଼େ ତୋର କ'ଣ କାନ ପାଖରେ କହୁଛ ମ ଭାବିଲ କ'ଣ କାନ ଦୋଷ ଅଛି ନା କ'ଣ ମୋର ପ୍ରଥମ ଥର ଡାକିଲି ତମେ ଶୁଣିଲନି ସେଇଥିପାଇଁ ମୁଁ ବାଧ୍ୟ ହେଲି ସେକେଣ୍ଡ ଥର ତମ କାନ ପାଖରେ କହିବୁ ଭାବିଲି କାଳେ କାନ ଦୋଷ ଟିକେ କିଛି ଥିବ କାନ ଦୋଷ ନା କ'ଣ ହେଲା କ'ଣ କହୁଥିଲ ସଚିବାଳୟକୁ ଏଇ ରାସ୍ତାଟା ହଁ ଡାଇରେକ୍ଟ ସଚିବାଳୟ ହଁ ତମେ କିଏ କି ଜଚେଇ ଜଚେଇ ପ୍ରଧାନ ଜଚେଇ ପ୍ରଧାନ ହଁ କୋଉଠୁ ଆଇଛ ଦକ୍ଷିଣରୁ ତମର ସଚିବାଳୟରେ କାମ କ'ଣ ଅଛି ତମେ କିଏ ଫାଷ୍ଟ ତମେ କିଏ ମୁଁ କିଏ ଏତେ କଥା ପଚାରିବ କୋଉଠୁ ଆଇଲି କ'ଣ ଖାଇଲି ତମେ କିଏ ଏଇ କଥାଟା ମୋତେ କୁହ ନାଇଁ ନାଇଁ କୁହ ଜାଣିବା ଦରକାର ମୁଁ ତମେ କିଏ ଏତେ କଥା ପଚାରିବ ତମେ କିଏ ହ୍ୟାଲୋ ହେଇଲେ ମୁଁ କିଏ ଇଏ ଜାଣିବେ ଇଏ ମୁଁ ହେଲି ସରକାରୀ ଦଳର ଓଡ଼ିଶାର ୱାନ୍ ପିସି ଟୋକା ବାବୁଲା ଜେନା ମାନେ ବାବୁଲା ଓହୋ ବୁଝିଗଲି ଜଚେଇ ବୁଝିଗଲା କ'ଣ ବୁଝିଲା ବୁଝିଗଲି କ'ଣ ବୁଝିଲ ଏକାଥରକେ ବୁଝିଗଲି ଆପଣ କି ମୋତେ ଏକାଥରକେ ବୁଝାଅ କ'ଣଟା ତମେ ବୁଝିଲ ଭାଇ ସେସବୁ କଥା ଛାଡ଼ ଛାଡ଼ିଦିଅ ସେସବୁ କଥା ଧରିକି ରହିଲେ କିଛି କଥା ନାହିଁ ସାର୍ ମୋତେ ଗୋଟେ କଥା ପ୍ରଥମେ କୁହ ସବୁ ତମ ନିଜର ଏଇ ଯେଉଁ ସବୁ ତମ ନିଜର ମାନେ କ'ଣ କହିବାକୁ ଚାହୁଁଛ ତମେ ନାଇଁ ନାଇଁ କ'ଣ କହିବାକୁ ଚାହୁଁଛ ତମେ କ'ଣ ଭାବୁଛ ମୁଁ କ'ଣ ଚୋରି କରିକି ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିଛି ନା କ'ଣ ଆରେ ଶୁଣ କଥାଟାକୁ ଶୁଣ ପ୍ୟାଣ୍ଟ ସାର୍ଟ କଥା ମୁଁ କହିନି ଆଉ ପ୍ୟାଣ୍ଟ ସାର୍ଟ ଭିତରେ ଯେଉଁଟା ଅଛି ଓ ମୋ ଦେହ କଥା କହୁଛ କି ଏ ସବୁ ହେଉଛି ମୋ ନିଜର ଇଏ ଖାଇ ପିଇକି ହୃଷ୍ଟପୃଷ୍ଟ ବଡିଟା ମୋ ନିଜର ଆଚ୍ଛା ଭାଇ ମୋତେ ଗୋଟେ କଥା କହୁ ତମେ କ'ଣ ଆକ୍ଚୁଆଲି ଖାଉଛ ମୁଁ ଯାହା ଖାଏ ତମେ ଆକ୍ଚୁଆଲିରେ କହିବାକୁ ଗଲେ ତମେ ଦେଇପାରିବ ଆଉ ବଳୁଛି ଯେ କେଉଁଠି ତମକୁ ମୁଁ ଦେବି ବଳିଲେ ତ ଦେବି ନା ଇଏ ଜଚେଇପା ଦେଇ ଦେଇକି ଦେବାଳିଆ କ'ଣ କହିଲ କ'ଣ କହିଲ ଦଉଛ କାହାକୁ ଦଉଛ କେତେବେଳେ ଦଉଛ କ'ଣ ଦଉଛ ନା ନା କ'ଣ ଦଉଛ ମୁଁ ପୁରା ପିଇ କ'ଣ ହେଲା କ'ଣ ଆଉ କିଛି କହିଲନି କ'ଣ ଶୁଖିଗଲା ନା ଧଡ଼ି ପଇଲା ଆମେ ଯେଉଁଟା ଦଉଛୁ କହିହବନି ସେଟା ଆଉ ଯଦି କହିଲୁ ଓଡ଼ିଶାରେ ରହିହବନି ଆଲୋ ହେଇଲୁ ତମେ ଡରୁଛ କି ନା ଜମା ଇଏ ଛାଡ଼ ତମ ନାଁଟା କ'ଣ କହିଲ ଜଚେଇ ପ୍ରଧାନ ଜଚେଇ ପ୍ରଧାନ ଯାଚି ଯାଚିକିନି ଜଚେଇ ପ୍ରଧାନ ହେଇଗଲ ଆଉ ଯଦି ଛାଡ଼ ପାନ ରଖିଛ କି ଅଛି ବୋଧେ ଦଉଛି ହଁ ଦେଖ ଦେଲ ଗୋଟେ ପାନ ଖାଇବ ବଢ଼ିଆ ପାନଟା ଆଣିଥିବ ତମର କି ସୁନ୍ଦର ବାସନା କିଏ ମୁଁ ଗୋଟେ କଥା କୁହ ତମେ ଡରୁଛ କାହିଁକି ଭାଇନା ସିଏ ଆମ ଭିତରେ କଥା ସେଟା କାହାକୁ କୁହାଯାଏନି ଆଉ ତି କହିଲୁ ଖଲାସ ହଁ ନାଇଁ ଆଉ ମାଲ କାଠ ହେଇଯିବ ମାଲ ଆଉ ରହିବନି ମୋତେ ଗୋଟେ କଥା କୁହ ତମେ ଯେଉଁ କହିଲ ଆସିକି ସଚିବାଳୟକୁ ବାଟ କୁଆଡ଼େ ସକାଳ ସକାଳ ଆଉ ତ ସଚିବାଳୟ ପାଖକୁ ଯିବ କାହାକୁ ଦେଖା କରିବ କାହାକୁ ଜାଣିଲ ଭାଇ କ'ଣ ବହୁତ ଗୋଟେ ଭୁଲ ହେଇଗଲା ମୋର ଭୁଲ ତ ହେଇଗଲା ହେଇଗଲା ଆଉ ସେଟା କ'ଣ ଅଛୁ ମୋତେ କୁହ କାହାକୁ ଦେଖା କରିବ କ'ଣ କାମ ଅଛୁ କ'ଣ ଟିକେ କୁହ ନା ଆରେ କୁହ ମୋତେ କୁହ ଆରେ ବାବା ଜେନାକୁ କୁହ ଏକାଥରକ ସବୁ କଥା ପୁରା ଫୁଲ୍ ଆଣ୍ଡ ଫାଇନାଲ୍ କରିଦେବ କୁହ ଏମିତି ଚୁଟକୁ ମାରିବି ଏକାଥରକ ସଲ୍ଭ ହେଇଯିବ ହେଲା ବୁଝିଲ ଭାଇନା ମଣିଷ ଏବେ କ'ଣ ଯେ କରିବ ମୁଣ୍ଡ କିଛି କାମ କରୁନି ବୁଝିପାରୁନି ମୁଁ କ'ଣ କରିବି କ'ଣ ତୋର କରିବି ଭୁଲ ହେଇଗଲା ଜାଣିପାରୁନି କ'ଣ କହିବି ଆବୁଲଟା ଗୋଟେ କ'ଣ ଗପି ପାଗଳ ପାଗଳ ହେଇଯାଇଛ ନା ପାନ ଭିତରେ ଭାଙ୍ଗ ଭାଙ୍ଗ ମୁଛେଇ ଦେଇଛ ଖାଇଦେଇଛ ହଁ କହୁନ କ'ଣଟା ହେଇଛି କହୁନ ସେଟା ବଡ଼ ବଡ଼ ହଠାରେ କ'ଣ କରିବି କିଛି ବୁଝିପାରୁନି କ'ଣ କ'ଣ ହେଇଛି କହୁନ କ'ଣଟା ଭୁଲ କରିଛି ମୁଁ କହିବି କହୁନ କୁହ ରାଗିବନି ନା ମୁଁ କୁହ ନାରାୟଣ ପକେଇଲି ମୋ ଦିଅ ଛୁଇଁଲ ରାଗିବନି ତୋର ଗୋଟେ ଦିଅ ଅଛି ଯେ ମୁଁ ତୋର ଦିଅ ଛୁଇଁବି ଆଉ ଛୁଇଁଲେ ଏକା ସାର ତାରି ଯିବୁ ସେଟା କିଏ ବୁଝିବ କହନି ହଉ ରୁହ ଭୁଲ କଥାଟା ଏଇଆ ତମକୁ ସଚିବାଳୟର ରାସ୍ତାଟା ପଚାରିବା ମୋର ଗୋଟେ ମସ୍ତ ବଡ଼ ଭୁଲ ହଁ କ'ଣ କହିଲ ମୋତେ ପଚାରିବାଟା ଆଉ ତମର ମସ୍ତ ବଡ଼ ଭୁଲ ଭୁଲ ହଁ ଭୁଲ ମସ୍ତ ବଡ଼ ଭୁଲ ହଁ ଭୁଲ